नमस्कार बंधुगण, आज मुझे आपंपाई ऑफिस एस टोटल एक्सपीरियंस आपंकर एवं पर्यटन केते अप्लाई करले तार ऊपर इनफॉरमेशन देवाक जाऊँगी। तो ये आपंकर डाटा गोटे आसी आपर कंपिटिशन केमी रोक आपर 2019 केते पिला रिजाइन देखते वैकेंट के इनफॉरमेशन पाए। तो देखो आपर यही वर्ष जो ओपीएससी एस वैकेंसी आसी आपर जो डेट दी जाइए ओपीएससी तरफ पाखापाखि आपर 2.7 रु 3 लाख अराउंड आपर एप्लीकेशन अप्लाई करिछंती पिलामाने। सेतिमध्यरे मु कहि देउछि आपण मानकर जो पिलामाने भी सीरियस अछंती सेतिर आपण मानकर 30 रु 40 के आपणकर सीरियस स्टूडेंट अछंती। 70 के रु 80 के मु जानै छै बहुत पिलामाने एस वैकेंसी आछि ह्यूज वैकेंसी आछि अप्लाई करि दिछंती। तो देखिबा पय सने एग्जाम दउछंती वा एग्जाम ट्राई करुछंती। आ एथिरे देखिबे आपण मानकर जो माने भी अप्लाई करछंती सेतिर आपण मानकर 10,000 रु बेसी पिला आपण मानकर एग्जाम ओबियसली आपण मानकर देबेनी। ଏଇଟା କାରଣ ଆପ୍ଲିକେସନ୍ ଆପ୍ଲାଏ ଆସିଛି କିନ୍ତୁ ସବୁମାନେ ଆପ୍ଲାଏ କରିବା ରେଜିଷ୍ଟ୍ରେସନ୍ କରିବା କରିଦିଅନ୍ତୁ, କିନ୍ତୁ ବହୁତ ପିଲା ରେଜିଷ୍ଟ୍ରେସନ୍ କରିକି ମଧ୍ୟ ଆପ୍ଲାଏ କରନ୍ତିନି, ଖାଲି ଦେଖିଦିଅନ୍ତି ଆପ୍ଲାଏ ପ୍ରୋସେସ୍ କେମିତି ରହୁଛି। କାରଣ କାହା କାହାର ଏଜୁକେସନ୍ କ୍ୱାଲିଫିକେସନ୍ ବା ଏଜ୍ କ୍ରାଇଟେରିଆ ସବୁ ରହେନି। ତ 10K ଆପଣମାନଙ୍କୁ ବା 10,000 ପିଲା ଦେଖିବେ ଡେଫିନେଟଲି ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ ବା ଏକ୍ଜାମ୍ ଦେବେନି। ସେଇଭଳି ଆପଣମାନଙ୍କର 100K ଆପଣମାନଙ୍କର ଯେଉଁ ରହିଲା ବହୁତ ପିଲା ଆପଣମାନଙ୍କର ଫ୍ରେସର୍ ପିଲା ଏକ୍ଜାମ୍ ଦେଉଛନ୍ତି। ତ ସେଥିରେ ଆପଣମାନଙ୍କର ଏଏସ୍ ଉପରେ ତାଙ୍କର ଏତେ ଡିଟେଲ୍ ଟଚ୍ ବା ଆପଣଙ୍କର ଏଏସ୍ ପୋଷ୍ଟ ମଧ୍ୟ ଡିଟେଲ୍ ସେମାନେ ଜାଣିନାହାନ୍ତି। କିନ୍ତୁ ଜେନେରାଲି କହିବାକୁ ଗଲେ ଆପଣମାନଙ୍କର ଯେଉଁ ପିଲାମାନେ ବି ସିରିୟସ୍ ଅଛନ୍ତି ସେଥିମଧ୍ୟରେ ଆପଣମାନେ ପ୍ରତ୍ୟେକ ଯେତେ ବି ଭେକେନ୍ସି ବାହାରୁ ଆପଣମାନେ ଦେଖୁଥିବେ 30-40K ଏରାଉଣ୍ଡ ଷ୍ଟୁଡେଣ୍ଟ ହିଁ ଆପଣମାନଙ୍କର ସିରିୟସ୍ ବା ଠିକ୍ ଅନୁସାରେ ପୁରା ଟାଇମ୍ ଟୁ ଟାଇମ୍ ପାଠପଢ଼ା କଣ୍ଟିନ୍ୟୁ କରିକି ଏକ୍ଜାମ୍ ଦେଇପାରିଥାନ୍ତି। ତ ଓପିଏସ୍ସିଏସ୍ ପାଇଁ ମଧ୍ୟ ମୋତେ ଆଶା ଲାଗୁଛି ଯେ 30,000-40,000 ପିଲା ହିଁ ଆପଣମାନଙ୍କର ଭଲସେ ଟାଇମ୍ ଟୁ ଟାଇମ୍ ପଢ଼ିକି ଏକ୍ଜାମ୍ ଦେବେ, ଆଉ ବାକି ପିଲାମାନେ ତାଙ୍କର ସିଡ୍ୟୁଲ୍ ବା ଟାଇମ୍ ଠିକ୍ସେ ମ୍ୟାନେଜମେଣ୍ଟ କରିପାରୁନଥିବେ। ତ ଏକ୍ଜାମ୍ ତ ସମସ୍ତେ ଦେଇପାରନ୍ତି, ସେଇଟା ବଡ଼ କଥା ନୁହେଁ, କିନ୍ତୁ ମୋ ହିସାବରେ ଆପଣମାନଙ୍କର 30-40K ହିଁ ଆପଣମାନଙ୍କର ସିରିୟସ୍ ଷ୍ଟୁଡେଣ୍ଟ ଅଛନ୍ତି। ତ ସେହି ଭିତରେ ଆପଣମାନେ ଅଛନ୍ତି କି ନାହିଁ ଦେଖନ୍ତୁ, ଯଦି ନାହାନ୍ତି ଟ୍ରାଏ କରନ୍ତୁ, ସିରିୟସ୍ ଅନୁସାରେ ଆପଣମାନଙ୍କର ଟାଇମ୍ ଅଛି ବି ମଧ୍ୟ ଆପଣମାନେ ପ୍ରିପାରେସନ୍ କରିପାରିବେ। ଆଉ ଆପଣଙ୍କର 2019 ଯେଉଁ ଭେକେନ୍ସି ଆସିଥିଲେ ସେଥିରେ ଆପଣମାନଙ୍କର ପାଖାପାଖି 60-70 ଏରାଉଣ୍ଡ ବା ଆପଣ ମୋର ଦେନ୍ ବି ଆପଣମାନଙ୍କୁ ଇନଫର୍ମେସନ୍ ଆସିକି ପିଲାମାନେ ରିଜାଇନ୍ ଦେଇଛନ୍ତି। ତ ଆପଣମାନଙ୍କର ଆହୁରି ମଧ୍ୟ ଏଏସ୍ର ନେକ୍ସଟ ଫର୍ଦର ବହୁତ ଭେକେନ୍ସି ମଧ୍ୟ କ୍ରିଏଟ୍ ଆସିପାରେ। ତ ଏଇଟା ଆପଣଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍। ତ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ, ତାହେଲେ ସମସ୍ତଙ୍କୁ ଇନଫର୍ମେସନ୍ ମିଳିପାରିବ। ଏବଂ ଯେଉଁମାନେ ମୋ ଚ୍ୟାନେଲ୍ ଫାଷ୍ଟ ଟାଇମ୍ ଅଛନ୍ତି ମୋ ଚ୍ୟାନେଲ୍ ସେଥିପାଇଁ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ଆପଣମାନେ ଏଭଳିଆ ଜଣେ ଇନଫର୍ମେସନ୍ ଆଗରେ ଇଫେକ୍ଟିଭଲି ପାଇପାରିବେ। ଏତେ ଉଚ୍ଚ ଭିଡ଼ିଓକୁ ସେୟାର କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।